ଜୀବନ ସଂଘର୍ଷମୟ ଆଉ ସଂଘର୍ଷ ଭିତରେ ଏ ସମାଜ ଆଖିରେ କେତେ ଯେ କଳାକାର ଉଠିଛନ୍ତି ଏବଂ ପଡ଼ିଛନ୍ତି ତାର ଉଦାହରଣ ଆପଣମାନଙ୍କ ପାଖରେ ଅଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସଖୀନାଟ କେତେ ଯେ କଳାକାର ସେହି ସମୟରେ ତିଆରି ହୋଇଥିଲେ ଇତିହାସର ପୃଷ୍ଠାରେ ତାଙ୍କ ନାମ ଅଛି ନା ନାହିଁ ତାର ଜବାବ କିଏ ଦେବ? ଏ ସମାଜ ଦେବ, ଏ ସଂସ୍କୃତି ଦେବ ନା କଳାକାର ଦେବ? କୁଇନ୍, ସୋମୁ ଏବଂ ଧୀରୁର ଚରିତ୍ରରେ ତିନୋଟି କଳାକାର ଆସି ସଖୀନାଟର କଥା କହିବେ, ସଂସ୍କୃତି ପରମ୍ପରାର କଥା କହିବେ, ଲୋକ ସମ୍ପର୍କର କଥା କହିବେ, କିନ୍ତୁ ସଂଘର୍ଷ କରୁଥିଲେ ଦି ମୁଠା ଚାଉଳ ପାଇଁ। ସତରେ ସମାଜ ତାଙ୍କୁ ବହୁତ ଆଗକୁ ନେଲା, ସମାଜ ତାଙ୍କୁ ଭଲ ରାସ୍ତା ବି ଦେଖେଇଲା, ସମାଜ ତାଙ୍କୁ ପରିଚୟ ବି ଦେଲା, କିନ୍ତୁ ସେ ପରିଚୟ ଭିତରେ ନିଜର ପରିଚୟ ଖୋଜିବା ପାଇଁ ସେମାନେ ଢେର ସଂଘର୍ଷ କଲେ। ସେଥିପାଇଁ ତ ସମାଜକୁ, ସଂସ୍କୃତିକୁ, ପରମ୍ପରାକୁ ଏବଂ କଳାକୁ ଜଣେ ହିଁ ପରିଚୟ ଦେଇଥାଏ, ସେ ହେଉଛି କଳାକାର, ନାଚବାଲି। ସକାଳୁ ସକାଳୁ ଧୀରୁ ଭାଇ କୁଆଡ଼େ ଯାଇଛି, ଆଉ ଏ ସଖୀ ଉଠିନି, କେତେ ଟାଇମ୍ ଲାଗିବ ଆଉ ଉଠିବା ପାଇଁ? ମୋତେ ତ ରୋଷେଇଆ ରଖିଛନ୍ତି, କାମ ବାଲି ରଖିଛନ୍ତି, ହଉ କ'ଣ ଆଉ କରିବି ଦୁନିଆରେ। କ'ଣ କହୁଛୁ କି ଲକ୍ଷ୍ମୀ? ମହାରାଣୀ ଉଠିଲ କ'ଣ? ଏବେ ସମୟ ହେଲା ତମକୁ? ଆରେ କାଲିରୁ ପୁରା ଦେହ ହାତ ଯୋଉ ପୀଡ଼ା କହନା, ସେଇଥିପାଇଁ ଟିକେ ଡେରି ହେଇଗଲା। ତୋ ସାଙ୍ଗରେ ମୁଁ ବୋଧେ ନାଚିବା ପାଇଁ ଯାଇନଥିଲି, ମୋର ତ ଗୋଡ଼ ହାତ ପୀଡ଼ା ହଉନି, ଖାଲି ତୋର ହଉଛି। ହଉ ହଉ ଯା, ସେ ଅଗସା ମୁହଁ ଦେଖାନା, ଗଲୁ ଗଲୁ, ତୁ ମୁହଁ ଧୋଇକି ଆ। ଧୀରୁ ଭାଇ କୁଆଡ଼େ ଗଲା କି କୁଇନ୍? ତା କଥା ମତେ କହନା, ଶୋଇଛି ସେ କେତେବେଳେ ଯାଇଛି ସେଇଠି ପାଖକୁ ପଇସା ଆଣିବା ପାଇଁ? କୁଆଡ଼େ ଯାଇଛି କେଜାଣି, ସେଇଠି ପାଖକୁ ପଇସା ପାଇଁ ଯାଇଛି, କୁଆଡ଼େ ଏପର୍ଯ୍ୟନ୍ତ ଫେରିନି। ଆସୁ ଆସୁ ସିଏ, ହଉ ମୁଁ ଆଉଛି ଟିକେ ରହିଥା। ହେଇ ତ ଭାଇ ଆସିଲେଣି। ସଖୀ କ'ଣ କିରେ? ଦେଖେ ଭାଇ ଆସିଲାଣି। ଆରେ ଧୀରୁ ଭାଇ କୁଆଡ଼େ ଯାଇଥିଲୁ ମ? ତତେ ସକାଳୁ କେତେ ଖୋଜିଲିଣି ମୁଁ, ତୁ ପଇସା ଆଣିଲୁ? ଧୀରୁ ଭାଇ ସେ କିଛି କହିବନି। ଓହୋ କି ଖରା, ଭାରି ଖରା ହଉଛି। କ'ଣ ହେଲା ଧୀରୁ ଭାଇ? ଆଲୋ ଟିକେ ପାଣି ନେଇ ଆସୁଛି, ଖରାରେ ଆସିଛି ତ। ଭାଇ ପାଣି ନିଅ। ଆରେ ପାଣି ଦିଅ। ଧୀରୁ ଭାଇ ଟଙ୍କା ଆଣିଲୁ ସେ ଦେଲା? ଆମେ ତତେ କେତେ ଟଙ୍କା ଦେଲା? ଆମେ କାଲି କେତେ ନାଚିଲୁ, ଆମ ମନ ବହୁତ ଖୁସି ଥିଲା, ନଚେଇଲା ସିନା, ଏତେ ଦିନ ପରେ କାମ ମିଳିଛି, ବହୁତ ପଇସା ମିଳିବ ବୋଲି। ଆଉ ନୁହେଁ ତ କ'ଣ, ସକାଳୁ ଚାହିଁକି ବଇଛୁ ରେ, ତୁ ଯିବୁ ଆଣିଲେ ସଉଦା ଆଣିବା, କିଛି ଭଲ ଖାଇବା ବୋଲିକି, ପାଞ୍ଚ ଦିନ ପରେ ଆଜି କିଛି ଭଲ ଖାଇବା, ମାଂସ ଖାଇବା। ଆରେ ପାଣି ପିଇଦେ, ତାକୁ ଧରିବା ପାଇଁ ତତେ ଦେଇନି, ପାଣି ପିଉନୁ। ଆଲୋ ଇଏ କ'ଣ, କ'ଣ ହେଲା ତୋର ଧୀରୁ ଭାଇ? କ'ଣ ହେଇଛି, ତା ମୁଣ୍ଡକୁ ପୋକ କାମୁଡ଼ିଛି। ଶୁଣୁ ନାଟକ କରନା, ଆମେ ଦି ଜଣ ହଉଛୁ ନାଚବାଲି, ତୁ କାଇଁ ନାଟକ କରୁଛୁ? ପଇସା ଦେ ଯିବି, ଘରେ ଚାଉଳ ଲୁଣ କିଛି ନାହିଁ, ଯା ଦେଖିବୁ ଯା, କିଛି ପଡ଼ିନି। ତୁ ଟିକେ ରହିଲୁ କୁଇନ୍, ସେଠି ବସୁ ଆଗେ, ଟିକେ ଖରାରେ ଆଇଛି ତ ସେଇଥିପାଇଁ ବୋଧେ। ଓହୋ କ'ଣ ଓହୋ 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 ହଉଛ? ତା ପକେଟରୁ ପଇସା କାଢି ଆରେ ଧୀରୁ ଭାଇ ତୁ କାଢ ଦେଖିବି। ଭାଇ ଗାଲି କେତେ ଟଙ୍କା ଦେଇଛି ଦେଖି ଦେଖି।
ଇଏ କ'ଣ ହଁ ତୁ ଟଙ୍କା ଆଣିବାକୁ ଯାଇଥିଲୁ ଟି ଇଏ କ'ଣ ସେ ମଜା କରୁଛି ଆଉ କେଉଁଠି ରଖିଛି ଦେଖା କେଉଁଠି ରଖିଛୁ ଧୀରୁ ଭାଇ ଟଙ୍କା ଦେ ଆଣିଲେ ଖାଇବା ଧୀରୁ ଭାଇ ଦୟାପୂର୍ବକ ତମେ ଦୁଇ ଜଣ ମତେ ଟିକେ ଏକଲା ଛାଡ଼ିଦେବ କି ସେ ଦୟାପୂର୍ବକ ଭୟପୂର୍ବକ କହ ନା ମତେ ଆମକୁ ବୁଝା ପଡ଼ୁନି ସେସବୁ ତୁ ଦୁଇ ଅକ୍ଷର ପାଠ ପଢ଼ୁଛୁ ବୋଲି ଦୟାପୂର୍ବକ ଇଏ ସିଏ କହୁଛୁ ଆମେ ତ ଖାଇନୁ ଆମ ପେଟରେ ମୂଷା ଦୌଡ଼ିଲେଣି ଭାଇ ତୁ ଖାଇବା ପାଇଁ ଦେ ଘରେ ଲୁଣ ନାହିଁ ଚାଉଳ ନାହିଁ ଡାଲି ନାହିଁ କ'ଣ ଖାଇବୁ ଧୀରୁ ଭାଇ ତୁ ଗେଲ ଖେଳନାରେ ଟଙ୍କା କୁଆଡ଼େ ରଖିଛୁ ଯଦି ପର୍ସରେ ନାହିଁ ତୁ କୁଆଡ଼େ ରଖିଲୁ କହୁନୁ ହେ ବିଧାତା ମାଲମଲି ଗାଁ ଚାରିପାଖେ ବୁଲି ଆଇଲି ଧୀରୁ ଭାଇର ଏତେ ଛଇଲି ପଇସା ପଇସା କିଛି ନାହିଁ କ'ଣ ପଇସା ପଇସା କିଛି ନାହିଁ କ'ଣ ମୁଁ କିଏ ଦୟାରେ ଦେଉଛି ନଚେଇଲା ବେଳେ ତ ଭଲ ନଚଉଥିଲା ଆଉ ପଇସା ନାହିଁ କାହିଁକି ଏ ସଖୀ ତୁ କହ ଧୀରୁ ଭାଇ ଟଙ୍କା ପଇସା କିଛି ନାହିଁ ମାନେ ସେ ଦେଲାନି ଆମେ ଯିବା କିଲୋ ମାଗିବା ପାଇଁ ତାକୁ ଯଦି ଆକୁ ନଦେଲା ଆମ କାମ ନା ମାଗିବା ସେଥିପାଇଁ ତୁ ଯିବୁ ହେରି ହଲି ହଲିକି ମାଗିବା ପାଇଁ ଓହୋ କହିଲି ପରା ପଇସା ପଇସା କିଛି ନାହିଁ ସେ ଗରମ ଦେଖା ନା ମୁଣ୍ଡ କାମ କରୁଛି ଆରେ ପଇସା ନାହିଁ କ'ଣ କହୁଛୁ ଆରେ ହକରେ ନାଚିଲୁ ତାପରେ କହୁଛୁ ତୋ ପଇସା ନାହିଁ ନିଜ କଥା ବି ଥରେ ଭାବୁନ ହଁ ମୁଁ ଯାଇଥିଲି ଖୁସିରେ ଯାଇଥିଲି ଟଙ୍କା ଦବ ବୋଲି ଯାଇଥିଲି ମୁଁ କ'ଣ ଜାଣିଥିଲି ସେ ଟଙ୍କା ବଦଳରେ ସର୍ତ୍ତ ରଖିବ ବୋଲିକି ସର୍ତ୍ତ ଇଏ ପାଗଳ ହେଇଯାଇଛି କିଏ ସର୍ତ୍ତ କ'ଣ କହୁଛି ଇଏ କିଛି ବୁଝି ବି ପାରୁନି ଆରେ ସର୍ତ୍ତଟା କ'ଣ କହୁନୁ କ'ଣ ସର୍ତ୍ତ ସର୍ତ୍ତଟା କହ ଆମେ ବି ଜାଣୁ କ'ଣ ସର୍ତ୍ତ କହ କ'ଣ କହିବି ତୁମମାନଙ୍କୁ ଯାହା ସେ ସର୍ତ୍ତ ରଖିଥିଲା ସେ ସର୍ତ୍ତ ମୁଁ ତୁମମାନଙ୍କୁ କହିପାରିବିନି କ'ଣ କହିପାରିବନି ମୁଁ କିଛି ବୁଝିପାରୁନି ତୁ ପଚାର ଭଲା ଆରେ ତମେ ଦିଟା ଟିକେ ଚୁପ୍ ରହିଲେ ସିନା ସେ କିଛି କହୁ ତ ଆରେ ଧୀରୁ ଭାଇ ଆଚ୍ଛା ଶୁଣ ଫାଇନାଲ ମୁଁ ତମମାନଙ୍କୁ ପଇସା ଦେଇପାରିବିନି ଆଜିଠୁ ମାନେ ଆଜିଠୁ ପଇସା ଦେଇପାରିବନି ପଇସା କାହିଁକି ଦେଇପାରିବୁନି ପଇସା କାହିଁକି ଦେଇପାରିବୁନି ହକରେ ତ ନଚଉଛୁ ଆରେ ହକରେ ତ ଏଇ ଡ୍ରେସ୍ ପିନ୍ଧିକି କାଲି ନାଚିଲୁ ଦଶ ଲୋକଙ୍କ ସାମ୍ନାରେ ତ ନାଚିଲୁ ନାଚ ବାଲି କିଏ ଛକା କିଏ ହିଞ୍ଚଳ ଡାକିକି ତ ଆମକୁ ଅପମାନ କଲେ ତାପରେ ବି ଆମେ ତ ନାଚିଲୁ ଆଜି ପଇସା କାହିଁକି ନାହିଁ ଆରେ ତୁ ପଇସା କାହିଁକି ଦେଇପାରିବୁନି ଆରେ ତୁ ପଚାରୁନୁ କାହିଁକି ଇଏ କାହିଁ ପଇସା ଦେଇପାରିବନି କ'ଣ ପଚାରିବି ମୋତେ ବ୍ରହ୍ମ ଚିଡ଼ିକି ରହିଲାଣି ଆ ଉପରେ କାଲି ନାଚି ନାଚି ଗୋଡ଼ର ଛାଲ ଛିଡ଼ିଗଲା ଇଏ କହୁଛି କିନା ଟଙ୍କା ଦେଇପାରିବନି ତ ନେଇକି ଯାଇଥିଲୁ କାହିଁକି ତା ଘରକୁ ମୋତେ ଟିକେ କହ ଦେଖ ତମ ଦୁଇ ଜଣ ମୋତେ ବହୁତ ରାଗ ବହୁତ ରାଗ ଦେଖାଉଛ ତମ ଦୁଇ ମୁଁ ପଇସା ଦେଇପାରିବିନି ମାନେ ଦେଇପାରିବିନି ମୁହଁ ବନ୍ଦ କର ଧୀରୁ ଭାଇ ମୁହଁ ବନ୍ଦ କର ତୁ ଟଙ୍କା ନେବା ପାଇଁ ଯାଇଥିଲୁ ଟଙ୍କା ନ ନେଇକି କାହିଁକି ଫେରିଲୁ ମୋତେ ଟିକେ କହ ସକାଳୁ ତତେ ଅନେଇ ବସିଛୁ ଧୀରୁ ଭାଇ ପେଟରେ ମୂଷା ଦୌଡ଼ିଲାଣି ରେ ଭାଇ ତୁ ଟିକେ ଯା ପଇସା ନେଇଆ ଯଦି ପାରୁଛୁ କୋଉଠି କ'ଣ ଧାର ବାକି କରି ନେଇଆ ଆଚ୍ଛା ଶେଷ କହିଥା ମୁଁ କହି ରଖେ ଆଜିଠୁ କୌଣସି ନୃତ୍ୟ ହବ ନାହିଁ କୌଣସି ରଙ୍ଗମଞ୍ଚ ହବ ନାହିଁ ଯଦି ଭିକ ମାଗିବାର ଅଛି ଯାଅ ଭିକ ମାଗିବ କ'ଣ ହେଲା ପଇସା ନାହିଁ ରଙ୍ଗମଞ୍ଚ ନାହିଁ କ'ଣ କହୁଛି କ'ଣ ଆରେ ଘର ଛାଡ଼ିଲୁ ବାପ ମା ଛାଡ଼ିଲୁ ଭାଇ ଛାଡ଼ିଲୁ ଆସିକି ଏଠି ନାଚ ବାଲି ହେଲୁ ତାପରେ କହୁଛି ନା କ'ଣ ପଇସା ନାହିଁ ବା ବାରେ ତୋ ପାଖରେ ରହିବାର ଏଇ ପ୍ରତିଶ୍ରୁତି ଦେଲୁ ଆମକୁ ତ କ'ଣ ଚାହୁଁଛୁ ସେ ଡମ୍ବରୁ ସେଟ୍ ଯାହା କହିଲା ତାହା କରିବୁ ଡମ୍ବରୁ ସେଟ୍ କ'ଣ କହିଲା ଏପର୍ଯ୍ୟନ୍ତ କହିଛୁ ତୁ କ'ଣ କହିଲା କହ ସେ ସର୍ତ୍ତଟା କ'ଣ କହ ସର୍ତ୍ତ ଶୁଣିବୁ ଜାଣିଛୁ ସେ ଡମ୍ବରୁ ସେଟ୍ କ'ଣ କହିଲା କ'ଣ କହୁଛି ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି କହୁଛି ତୋ ପାଖରେ ଗୋଟେ ରାତି ବିତେଇବା ପାଇଁ କହୁଛି ଯିବୁ ତୁ ଯା ବିକି ଦେଇଥାନ୍ତୁ କ'ଣ ହେଇଗଲା ସେଇଠୁ ଆରେ ଖାଇବାକୁ ତ ପାଇଥାନ୍ତେ ଏମିତି ମରିନଥାନ୍ତେ ଭୋକ ଉପାସରେ
ଖାଲି ହାତରେ ଆସିଛୁ, ତତେ ଟିକେ ଲାଜ ଲାଗୁନି? ପଇସା ଆଣିଲୁନି ତୁ, ପଇସା ଆଣିଲୁନି କାହିଁକି? ପଇସା ଆଣିଲୁନି କହରେ ତୁ, କାହିଁକି ପଇସା ଆଣିଲୁନି କହ? ମୂଷା ଦୌଡ଼ିଲେଣି ପେଟରେ, ପଇସା କାହିଁକି ଆଣିଲୁନି ତୁ? ଦେଖ ତା ମୁହଁକୁ ଦେଖ, ସେ ଖାଇନି। କୁକୁଡ଼ା ଗୋଟେ ରଖିଥିଲୁ ରେ, ବିକି ଦେଇଥିଲି ବୋଲିକି ଗତ ସପ୍ତାହରେ ଖାଇଗଲୁ, ଏଇ ସପ୍ତାହ ସେମିତି ରହିଲା, ଶୋଇବା କଥା କହିଲା। ବିକି ଦେଇଥାନ୍ତୁ ମତେ, ବିକି ଦେଇଥାନ୍ତି। ଯିବୁ? ହଁ ଯିବି। ଯିବୁ? ଯା ଯା। ଆରେ ତୁ ଧୀରୁ ଭାଇ ପାଗଳ ହେଇଗଲୁ ନା କ'ଣ? ହଁ ମୁଣ୍ଡ କାମ କରୁନି ଲୋ, ଆ ମୁଣ୍ଡ କାମ କରୁନି। ଆରେ ଧୀରୁ ଭାଇ, ତୁ ହାତ ଉଠେଇବୁ ଆମ ଉପରେ? ତୋ ପାଇଁ ସବୁ ଗାଁ ଦାଣ୍ଡରେ ନାଚିଲୁ, ଘର ବାଡ଼ି ଛାଡ଼ି ଆସିକି ତୋରି ପାଖରେ ପଡ଼ିକି ରହିଲୁ, ଏ ଦଶା ଦେଖିବା ପାଇଁ ଆଜି ତୁ କୁଇନ୍ କି ହାତ ଉଠଉଛୁ? ଧୀରୁ ଭାଇ ବାହାରେ, ଧୀରୁ ଭାଇ ବାପା ମା ଭାଇ ସମସ୍ତଙ୍କୁ ଛାଡ଼ିଦେଲୁ, ନାଚ ବାଲି ଛକା ମାଇକିଆ ଶୁଣି ସାରିବା ପରେ ବି ଗାଁ ଦାଣ୍ଡରେ ଅଣ୍ଟା ଅଲେଇ ଅଲେଇ ସଖୀ ନାଚ କରୁଛୁ, ଆଉ ନାଚ କରିକି ପଇସା କାଇଁ ପଚାରିବାରୁ ତୁ ମୋତେ ମାରିଲୁ? ମାରେ ଦିନୁ ଭାଇ ବା, ରାକ୍ଷୀ ପୂର୍ଣ୍ଣିମାରେ ପରା ତୋତେ ରାକ୍ଷୀ ବାନ୍ଧିବା ପାଇଁ ଗାଁ ଗାଁ ଖୋଜି ଖୋଜି ତୋ ହାତରେ ରାକ୍ଷୀ ବାନ୍ଧେ, ଆଜି ସେ ରାକ୍ଷୀର ପାଉଣା ମୋତେ ଦେଇଦେଲୁ, ରାକ୍ଷୀର ପାଉଣା ମୋତେ ଦେଇଦେଲୁ। ଚାଲ ସଖୀ ଆମେ ଏଠୁ ପଳେଇବା, ଚାଲ ଆମେ ପଳେଇବା ଲୋ ସଖୀ, ନହେଲେ ନହେଲେ ଏଇ ରକ୍ଷକ ଦିନରେ ଆମ ଭକ୍ତିଙ୍କ ସାହାଯ୍ୟ ଭଲ, ଚାଲ ପଳେଇବା ଆମେ ଗାଁ ଛାଡ଼ି ଘର ଛାଡ଼ି ପଳେଇବା। ଯାଅ, ଆଉ ଏତେ ଦେଖେଇ ହଉନି। ଚୁପ୍ କର ଧୀରୁ ଭାଇ, ତୁ ଚୁପ୍ କର, ଆଉ କିଛି କହନା। କୁଆଡ଼େ ଯିବୁ ଲୋ ସଖୀ, ସବୁ ଛାଡ଼ିକି ଆକୁ ହିଁ ତ ଦୁନିଆ କଲୁ ଲୋ, ନାଚିକି ଦି ପଇସା କମେଇବା ପାଇଁ ନୁହେଁ, କଳା ବିକ୍ରି କରିକି ଦି ପଇସା କମେଇବା ପାଇଁ ଲୋ ଆସିଥିଲେ ସବୁ ଛାଡ଼ିକି, ପୁଣି ତାକୁ ଛାଡ଼ି ତୁ କୁଆଡ଼େ ଯିବୁ? କୁଆଡ଼େ ଯିବି? ତାଳେ ମାରିକି ଭିକ ମାଗିବି? ଏ ବାବୁ ଦେ, ଏ ନାନି ଦେ, ଖାଇବି ଖାଇବି ଖାଇବି। ଏ ଦିନ ଭାଇ ଗୋଟେ କଥା କହିବୁ, ମୋ ବାପା ଅଛି? ନାଇଁ। ମୋ ମା? ନାଇଁ। ଭାଇ? ନା। ଭଉଣୀ? ନାହିଁ ରେ କୁଇନ୍, ନାହିଁ। ମୋ ଘର କୋଉଠି ଜାଣିଛୁ? ନା। ମୁଁ ବି ଜାଣିନି ରେ, ମୁଁ ବି ଜାଣିନି। ସବୁ ଛାଡ଼ି, ସମସ୍ତଙ୍କୁ ଛାଡ଼ି ଆସି ତୋ ପାଖରେ ଗୋଟେ ନୁହଁ ଦିଟା ନୁହଁ ପାଞ୍ଚ ପାଞ୍ଚ ବର୍ଷ କାଟିଦେଲି, ତାପରେ ବି ମୋ ଜୀବନ ଗୋଟେ ପ୍ରଶ୍ନ ବାଛି ଚିହ୍ନ, କାହିଁକି ଧୀରୁ ଭାଇ, କାହିଁକି? ମୋତେ ଉତ୍ତର ଦରକାର, ମୋତେ କହ, ମୋତେ କହ ଧୀରୁ ଭାଇ, ମୋତେ କହରେ, ମୋତେ କହ। ନାଇଁ ଲୋ କୁଇନ୍, ମୁଁ ଅଛି ଲୋ କୁଇନ୍,
ଧୀରୁ ଭାଇ ବି ଅଛି, ସବୁ ତ ପର କରିକି ନିଜର ଆମକୁ କଲୁ ଲୋ। ଆଜି କାହିଁକି ଏ ପ୍ରଶ୍ନ, ମୁଁ ଅଛି ତୋର। ଆଜି ମନକୁ ଗୋଟେ ପ୍ରଶ୍ନ ଆସୁଛି, ତାର ଉତ୍ତର କିଏ ଦବ? ଦେ ଉତ୍ତର ଧୀରୁ ଭାଇ, ଦେ ଉତ୍ତର। ନାଚ ବାଲି ଆମେ ଉପାପ କରିଦେଲେ ତ ଆମ କଳାକୁ ବିକ୍ରି କରି ଆମେ ପାପ କରିଦେଲେ ତ। କଳାକାର କେବେ ଛୋଟ କି ପାପ ନଥାଇଲୁ, ଗାଁ ଦାଣ୍ଡରେ ଚାଲିଗଲା ବେଳକୁ ମତେ ବି ଲୋକ ବହୁତ କଥା ପଚାରେ କହନ୍ତି, ଏଇ ଦେଖ ଯାଉଛି ପରା ଦିନରେ ବସନ୍ତ ରାତିରେ ବାସନ୍ତି। ତୁ କଣ ଭୁଲି ଗଲୁଣି? ତତେ ପରା ଲୋକ କହୁଥିଲେ ତୁ ପରା କୁଇନକୁ ପାଇପ କରିକି ରଖିଛୁ। ଧୀରୁ ଭାଇ, ଏଇ କଥା କହିବା ପୂର୍ବରୁ ତୋ ଜୀବ ଉପୁଡ଼ି ପଡ଼ିଲାନି? ମୂଲ୍ୟ ନାଇଁ ଲୋ, ସବୁ ସରିଗଲା ଲୋ କୁଇନ, ସରିଗଲା ରେ ଧୀରୁ ଭାଇ। ଯେତେ ଆଉ ସଜ ହୁଏ କିଏ ବା ଦେଖୁଛି ଆଜିକାଲି? ତୁ ସଜ ହବୁ, ମୁଁ ସଜ ହେବି, କିଏ ଦେଖିବ? କଣ କିଏ ଦେଖିବ? ଇଏ ଦେଖିବ, ଇଏ ଦେଖିବ, ଇଏ ଦେଖିବା ପାଇଁ ଅଛି, ଇଏ ଦେଖିବା ପାଇଁ ଅଛି। ସେ ସଜର ମୂଲ୍ୟ ନାଇଁ ଲୋ, କେତେ ଲିପଷ୍ଟିକ ନାଲି ଲଗେଇକି ଗଲେ ବି ନା ସେ ନାଲି ମୋ ପାଇଁ ନାଲି ନୁହେଁ ଲୋ, କଳା ହେଇଗଲାଣି। ଯେତେ ସାୟା ପିନ୍ଧି ବ୍ଲାଉଜ ପିନ୍ଧି ମୁଁ କ'ଣ ହେଇପାରିବି କି? ଦୁନିଆର ରଙ୍ଗ ମଞ୍ଚରେ ନା ଆଜି ଆମେ ଫିକା ଲୋ, ସରିଗଲା ଦିନ ସବୁ। ଫିକା ହେଇଗଲ ତ, ମରିଯାଅ ଅଥର। ସେଇଆ ଭାବୁଛି ଧୀରୁ ଭାଇ, ରସେ ଦେଇଦେବି ବୋଲିକିରେ। ସେମିତି କହନା, ଆମେ ତୋର ମୋତେ ସକିଲ, ତୁ କ'ଣ ମୋତେ ଏତେ ସହଜରେ ଭୁଲିଯିବୁ? ଚାଲ ଆମକୁ ସେ ମାରିଦବ, ମାରିଦବ। ତାକୁ ଛାଡ଼ିକି ବି କେମିତି ଯିବି ରେ? ନିଜ ଲୋକକୁ ପର କରିକି ତାକୁ ଆପଣେଇଥିଲି, ତାକୁ ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଆଜି ଏତେ ବଡ କଥା କହିଦେଲୁ କୁଇନ? ମୁଁ କହିନି, ଏଇ ଗାଁ ବାଲା କହିଛନ୍ତି। ଯା, ମୁକାବିଲା କରିବୁ, ଯା ଏ କୁଇନ ସାମ୍ନାରେ ଯା ମୁକାବିଲା କରିବୁ। କୋଉ ଗାଁ ବାଲା, କୋଉ ସମାଜ ଆଜି ଆଉ କ'ଣ ଗ୍ରହଣ କରୁଛନ୍ତି କି ଲୋ? ମୁଁ ଯେତେ ସଜ ହେଲେ କ'ଣ ଆଉ ଝିଅ ଭଳି ଦେଖାଯିବି? ଆଜିକାଲି କେତେ କ'ଣ ଆସିଲାନି ଲୋ, ସମସ୍ତେ କୁଆଡ଼େ ଦେଖୁଛନ୍ତି ଲୋ, ଆମକୁ ଆଉ କେହି ଦେଖୁନାହାନ୍ତି, ସବୁ ସରିଗଲା ଲୋ। ଦେଖିବେ ଦେଖିବେ, ତୁ ମେକଅପ ହବୁ, ମୁଁ ମେକଅପ ହେବି, କିଏ ଦେଖିବ? କିଏ ଦେଖିବ କହ? ଓ ଇଏ ଦେଖିବ ଆମକୁ ଘରୁ ଆଣିକି ନାଚ ବାଲି ସଜେଇକି ସଖୀ ନାଟକ ନେଇକି ଆଜି ଏଇ ଅବସ୍ଥା ଲୋ। କିଏ ଉତ୍ତର ଦବ? କିଏ ଦାୟୀ? ଇଏ ଦାୟୀ ରହିବ? ଯା ଜମା ଛୁନା ମତେ ସଖୀ। ଆଜି ଦି ମୁଠା ଖାଇବାକୁ ଦେଇପାରିନି ବୋଲି ଧୀରୁ ଭାଇ ଆଜି ପର ହେଇଗଲା। ମୁଁ ବୁଝୁଛି ଏ ସମାଜ କେବେ ଗ୍ରହଣ କରିବନି ତମକୁ, ମୁଁ ଗ୍ରହଣ କରିଥିଲି ନା, ମୁଁ ଗ୍ରହଣ କରିଥିଲି ନା, କହ ତ କୁଇନ ଆଜି।
पुणी तू कांदे नलो मु ही पर हे गली अरे पर तते निजर करितिलु बोली सिना मोर एबे भी मन अछिलो तू जेते बेले गां दांदरे पोखरी तुठ को जाउथिलु गाँर सबु तक टोका तो तोरी पछरे गली गली का अनौथिले तते जानिछु तो पछर तो कम मो पछरे देखलो देख ना लुचिची ना गोड़ दीटा दिसुची तोरी पछरे तो आस जो हरिया भाई पुओ बोपा तमरे जो टारे नारे मु कोन भूल जाइछि ना कोन पाटी चुप कर भाई अछि एठी तोर कोन शरम लाज किछि नै भाई के कोन किछि जणा आ मोर एबे भी मन पड़ी जाउछि रे सेते बेल को मु कहउतिली कोन जानिछु ना आलो राधा जाऊला जमुना देख राधा जाऊला जमुना ना तो जमुना अच्छी राधा तो एबे भी अच्छी राधा को आई देखुचे आई देखुना राधा को देखुना सुनलु टिके गौरा भाई पुओ ता संग तो जो टारे ना रे किए न जानी छे कि लोग गां सारा टी लोग जानी छेंती टी छाड़ छाड़ तो आउ कौन कह कहीं छाड़े तक धोला बेलू तो धोई पकेलु एबे कोन छाड़े छाड़े कुआडे गला कि सी छाड़ी देला छाड़ी देला मते बहुत बहुत बल पाउतले हले सीए मत बल पा नतला गोटे दिन ता घर को डाकिला मु गल्ली ले मते गाय छेली बने अरे ललो गाय छेली बने मादेला मामो क्वीन लो कौन कहलु सी तते माइला ए क्वीन सी तते माइला हां काई हमको तो कहिनु केबे हां केबर कथाटा केबर कथाटा कहो सुबुछिना नाही तते केबर कथाटा हां मते मारिला तो भितरे आउ ता भितरे किछि फरक नाही आज तू भी तो मते मारिलु देख कोई तकुमु खंड खंड करे हाणी देबी तकुमु चिनिनी से मते चिनिनी किछि लाभ बदे सी गा जडी चली जाइसी से आओ ये गार है नहीं जी तू ताको खंडा खंडा करी मारी पु तुम कहा अच्छा तते मु के हाथ उठई देली हां ए तते के मु हाथ उठई देली हां उठई देली तते सी किए तते हाथ उठेबा को हां हां ता हाथ हाणी देबी तारो चिनिनी मते तू क्वीन कहले से बाड़ेला से ओण पैसा जोगणी खे पोड़ा मुआ पोता मुआ सळा तमे माने मन दुख करबो मु का किछ कहिनेलो से पोड़ा मुआ तोर मन अछि भाई अभी से जो मदनपुर रे जाइतले राज्य मु नाची मार नतिले तू को तो लखुई तोर कोड हिची तू नाची मार नु काहे के सी दिन न दे मते मार की कोन कहला जानि छु कहला तू तो सके के छाड़ी दे तू तो भाई को छाड़ी दे तू को भाई तू को सके तो मनु को छाड़ी मारी दे तने मने को जीवन तो मनु छाड़ी मते दे लो सकी तते मु कहितिली से पुडा मुआ न जोगणी छिया जमा टिके नवे आमो को कोन से निचर करी ता ता किलो तो हम को छाड़ी के जाइनु लो सकी बोलती तते कोन करी ता ता लो कोन करथा कसे हां कोन करथा तसे टिक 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 कर दे थांती तू टिक टिक परे करिबू ता बोपा पाखरे एबे भी सा जो घरे गोटे कोन पूजा कइथिला एबे भी रखी छी हमर टंका रे देइनी ता बोपा पाखरे के टंका आने टिक टिक भारी बड़ करूछु तू क्वीन के बाडे पकोउछु जा धर के ने जा से पुडा मुआ को त
ତୁ ସବୁ କଥା ଛାଡ଼ ତୁ ନେ ତୁ ସବୁ ନେ ବଜାରରେ ର କଣ ହବରେ ଏଗୁଡ଼ା ଧୀରୁ ଭାଇ ନେଇ ଯା ସମୁ ତୁ ଜାଣିଛୁ ଏ ବଳାଟା ତତେ ମୁଁ କେବେ ଦେଇଥିଲି ମନେ ଅଛି ଆଉ କହିଥିଲି ତୁ ମଲା ଯାଇ ଏ ବଳା କାଢ଼ିବୁନି ତୋ ହାତରୁ ଖାନ ଛୁପିଟା ବହୁତ ସୁନ୍ଦର ହେଇଛିଲ ଗାଁ ଯାତ୍ରାରୁ ତୋ ପାଇଁ ଆଣିଥିଲି ଘୁଙ୍ଗୁର ସେଇ ପାଦରେ ମୁଁ ପିନ୍ଧିଥିଲି ଯେଉଁଦିନ ତୁ ପ୍ରଥମେ ନାଚିବା ପାଇଁ ଆସିଥିଲୁ ଏଇଟା ପାଇଁ ତୋ ପାଇଁ ବହୁତ ମୂଲ୍ୟବାନ ଥିଲା ନା ତୋ ପାଇଁ ମୁଁ ବହୁତ ମୂଲ୍ୟବାନ ଥିଲା ନା କୁଇନ୍ ନା ନା ମୋ ଜୀବନ ଯିବ କିନ୍ତୁ ଏହାକୁ ବିକି ପାରିବି ମୁଁ ତୁମକୁ ଆଉ କିଛି କରିକି ତମର ପେଟ ଭର୍ତ୍ତି କରିଦେବି କଣଟା କରିବୁ ଆଉ ଆଉ କିଛି ବାକି ନାହିଁ ଆଉ ଖାଲି ଗୋଟେ ଜିନିଷ ବାକି ଅଛି ଗାଁ ଦାଣ୍ଡରେ ମାଗିବୁ ତୁ ଏ ସମାଜ କେବେ ନିଜର କରିଥିଲା ଯେ ଆଜି କରିବ ଭାବୁଛୁ ତୁ କେବେ କରିଥିଲା ଲୋ ନିଜର କେବେ ନୁହେଁ ଏସବୁ ଲଗେଇକି ଆଉ କିଛି ହବନି ଲୋ ସଖୀ କିଛି ନାହିଁ ଆଉ କିଏ ଦେଖୁନାହାନ୍ତି ଲୋ ଆମକୁ ସବୁ ବୁଝିଦେବି କାଲିର ସଜ ଆଜିକି ଛାଡ଼ିନି ସତ କିନ୍ତୁ କିଛି ଆଉ ନାହିଁ ଲୋ ଲଗେଇବାନି ଏସବୁ ଜିନିଷ କିଛି ଆଉ ଲାଭ ନାହିଁ ରେ ଏ ସଜର କିଛି ଲାଭ ନାହିଁ ବହୁତ ସଜ ହେଲି ବହୁତ ନାଚିଲି ସାକ୍ଷୀ ରହି ନାହିଁ କେହି ରହିବେ ନାହିଁ ରଙ୍ଗଭୂମି ଥରେ ସର୍ବେ ନିଜର କାର୍ଯ୍ୟ ସାରି ବାହୁଡ଼ିବେ କାଳ ବେଳେ